କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକର ଦଳପଡ଼ା ଗାଁ ପଞ୍ଚାୟତର ସାକାଡ଼ି ଗାଁ। ଫୁଲବାଣୀ ସହରଠାରୁ ମାତ୍ର 35 କିଲୋମିଟର ଦୂରରେ ଥିବା ଏହି ଗାଁର ଅଭାବନୀୟ ଚିତ୍ର ଉପରେ ଟିକେ ନଜର ବୁଲାଇ ଆଣନ୍ତୁ। ଦେଖନ୍ତୁ, କେମିତି ପାହାଡ଼ କନ୍ଦିରେ ଚାଲି ଚାଲି ଗାଁକୁ ଯାଉଛନ୍ତି ଲୋକେ। ପଞ୍ଚାୟତ କାର୍ଯ୍ୟାଳୟଠାରୁ 9 କିଲୋମିଟର ଦୂରରେ ଥିବା ଏହି ଗାଁ ସମସ୍ତଙ୍କ ପାଇଁ ଅପହଞ୍ଚ। ଗାଁରେ ନାହିଁ କୌଣସି ମୌଳିକ ସୁବିଧା। ନିର୍ବାଚନ ଆସିଲେ ଗାଁକୁ ନେତାଙ୍କ ସୁଅ ଛୁଟେ। ସମସ୍ତେ ରାସ୍ତାଟିଏ କରିଦେବେ ବୋଲି କହି ଚାଲିଯାଆନ୍ତି। ହେଲେ ଅବସ୍ଥା ଯାହାକୁ ତାହା। ଗାଁରେ 100ରୁ ଅଧିକ ଲୋକ ବସବାସ କରୁଥିଲେ ବି ପ୍ରଶାସନ ଏହାକୁ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ପ୍ରତିଦିନ ପାହାଡ଼, ପଥର, ନଈ ଅତିକ୍ରମ କରି ପଞ୍ଚାୟତ କାର୍ଯ୍ୟାଳୟ ଆସୁଥିବା ଲୋକେ ଏବେ ଥକି ଗଲେଣି। ରାସ୍ତା ନହେଲେ ଆଉ ଭୋଟ ଦେବୁନି ବୋଲି ନେଇଛନ୍ତି ନିଷ୍ପତ୍ତି। ଦୀର୍ଘ 50 ବର୍ଷ ହେଲାଣି, ଆମେ ବ୍ଲକରେ ବି ଦରଖାସ୍ତ କରିଛୁ, କିନ୍ତୁ ବିଡ଼ିଓ ବି ସେ କଥା ଶୁଣି ନାହିଁ। ଆଉ ଯାଇକରି କଲେକ୍ଟର ବି ଆମେ ଅଭିଯୋଗ କରିଛୁ, ଦରଖାସ୍ତ ବି ଦେଇଛୁ। ଏମ୍ପି, ଏମ୍ଏଲ୍ଏ ବି ଦରଖାସ୍ତ ସେମାନଙ୍କୁ ବି କହିଛୁ, କିନ୍ତୁ କୌଣସି ଲୋକ ଆମର କିନ୍ତୁ କାର୍ଯ୍ୟ କରୁନାହାନ୍ତି। କିନ୍ତୁ ହଁ କହୁଛନ୍ତି। ଆମେ ସାକାଡ଼ି ଗାଁର 10 କିଲୋମିଟର ପାହାଡ଼ରେ ଯାଉଛୁ, ଚାଉଳ ନେଇ ଯାଉଛୁ, ସିଆଡ଼ୁ ଭତ୍ତା ନେଇ ଯାଉଛୁ। ବୃଦ୍ଧ ଆବେଳ ତ ବହୁତ ସୁବିଧା ଅନୁଭବ କରୁଛୁ। ଚାଲି ଚାଲି ଯାଉଛୁ, ଚାଲି ଚାଲି ଆଉଛୁ। ଆଉ ଛୁଆ ପିଲା ଧରିକରି ବି କାଖେଇକି ଯାଉଛୁ, ଆଉଛୁ। ଆମର ଅସୁବିଧା ବହୁତ ଅଛି। ଆର କୁଟା ସୁଯୋଗ ନାହିଁ ଆମ ସାକାଡ଼ି ଗାଁରେ। ଆମେ ଏଇଥର ଭୋଟ ଦେବୁ ନାହିଁ ସାର୍। ଯଦି ଆମର ଗାଁକୁ ରାସ୍ତା ଯଦି ନହେଲା ବୋଲେ ତ ଭୋଟ ଦିଆହବ ନାହିଁ ଆରୁ। ଖଜୁରୀପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି, ସାକାଡ଼ି ଗାଁରେ ମୌଳିକ ସୁବିଧା ପହଞ୍ଚୁନଥିବା ଅଭିଯୋଗ ଆମ ନଜରକୁ ଆସିଛି। ଗାଁକୁ ସବୁଦିନିଆ ରାସ୍ତା ନିର୍ମାଣ ସହ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ସାକାଡ଼ି ଏକ ଏଭଳି ଏକ ଗ୍ରାମ, ଦଳପଡ଼ା ପଞ୍ଚାୟତର ଉପାନ୍ତ ଏବଂ ଆମର ପଥ ପାହାଡ଼ ଘେର ଭିତରେ ରହିଛି, ଅପହଞ୍ଚ ଇଲାକା। ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ କିଭଳି ଭାବରେ ସେ ଗ୍ରାମକୁ ସବୁଦିନିଆ ସଂଯୋଗୀକରଣ ବା ରୋଡ଼ ତିଆରି କରିବୁ ଏବଂ ଅନ୍ୟାନ୍ୟ ସୁବିଧା କିଭଳି ଭାବରେ ସାକାଡ଼ି ଗ୍ରାମରେ ମିଳିପାରିବ ଦଳପଡ଼ା ଜିପିର, ତାରି ବ୍ୟବସ୍ଥା ବି ଆମେ କରିବୁ। କନ୍ଧମାଳର ଏହି ଗୋଟିଏ ଗାଁ ନୁହେଁ, ଏମିତି ଅନେକ ଗାଁକୁ ଏବେ ବି ନାହିଁ ସବୁଦିନିଆ ରାସ୍ତା।